ଛତିଶଗଡ଼ରେ ଅଛି, ସେ ବ୍ୟବସାୟକୁ ବଞ୍ଚାଇବା ପାଇଁ ହୋମ୍ ମିନିଷ୍ଟର ଶାହା ପ୍ରେସରରେ ବସନ୍ତ ପଣ୍ଡାକୁ କାଟି ଗୋଟେ ପାର୍ଟି ଓବ୍ଲିଗେସନ୍ ନାହିଁ। ବସନ୍ତ ପଣ୍ଡା ଜଣେ ସିନିୟର ଲୋକ, ଦଳକୁ ମଜବୁତ କରିଛନ୍ତି। ଯଦି ଓଡ଼ିଶାରେ ବିଜେପି ଷ୍ଟ୍ରଙ୍ଗ ହେଇଥିଲା ବସନ୍ତ ପଣ୍ଡାଙ୍କ ପାଇଁ, ତାଙ୍କ ପୁଅକୁ ଟିକେଟ୍ ଦେଲ, ତାକୁ କାଟିଦେଇ ଗୋଟେ ଭଡ଼ାଟିଆ, ଗୋଟେ ଦଳ ପରିବର୍ତ୍ତନକାରୀ, ବାର ଦୁଆଳ ଯେଉଁ ଲୋକ ବୁଲୁଛନ୍ତି, ଗୁଞ୍ଜା ପୁଅ, ତାକୁ ଲୋକ ଭୋଟ ଦେବେ? ଘାସିରାମ ମାଝୀ ଏ ମାଟିର ପୁଅ, ସେଇ ମାଟିରେ ଜନ୍ମ, ଆଦିବାସୀ କୂଳରେ ସଂଗଠନ ଅଛି। କଂଗ୍ରେସ ଦଳ 140 ବର୍ଷର ଦଳ। ଭକ୍ତ ଦାସକୁ ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ରାହୁଲ ଗାନ୍ଧୀ ଧନ୍ୟବାଦ, ତାଙ୍କୁ ଟିକେଟ୍ ଦେଇଛନ୍ତି। କାଲି ପରିବର୍ତ୍ତନ ହେଲା ପରେ ବସନ୍ତ ପଣ୍ଡା, ତାଙ୍କ ପୁଅ, ତାଙ୍କ ଭୋଟର୍ସ ତାଙ୍କ ଲାଇନରେ ରହିବେ, ତାଙ୍କ ମିଟିଂରେ ରହିବେ, ଖାଲି ଦାନ୍ତକୁ ଦେଖେଇବେ, ସବୁତକ ଭୋଟ ଯୋଗେଇବେ। ଆମ ସହିତ ମନ୍ତ୍ରଣା ସରିଲାଣି, କଥାବାର୍ତ୍ତା ସରିଲାଣି। ଆସନ୍ତା ନିର୍ବାଚନରେ, ବାଇ ଇଲେକ୍ସନରେ କଂଗ୍ରେସ କାଶୀରାମ ମାଝୀ ବିପୁଳ ସଂଖ୍ୟାରେ ଜିତିବେ। ଭାଇ, ଯଦି ଦେଖିବା କଂଗ୍ରେସ ତରଫରୁ ମନୋଜ ମିଶ୍ରଙ୍କୁ ସେଠି ଷ୍ଟାଣ୍ଡିଂ କରିବ ଦଳ, କେତେ ଭାବୁଛନ୍ତି ଦଳ ପାଇଁ ଶୁଭ ସଂକେତ? ମନୋଜ କ'ଣ କରିବେ? ସେଠୁ ନୂଆପଡ଼ାରୁ ଷ୍ଟାଣ୍ଡିଂ କରିବେ। କୋଉ ଦଳରୁ? କଂଗ୍ରେସ ଦେଇ ସାରିଲାଣି, ଆଉ ଫେର ଦେବ କ'ଣ? ମନୋଜ ମିଶ୍ର ଯୋଉ ଏଗୁଡ଼ା ବେକାରିଆ। ଏଠି କଳାକାର ଫଳକାର କାମ ନାହିଁ, ଏଠି ସୁସଂଗଠକ ଘାସିରାମ ମାଝୀ, ଆଦିବାସୀ କୂଳରେ ଜନ୍ମ। ଆଉ ଏମାନଙ୍କ ଭଡ଼ାଟିଆ ନୁହଁ। ଗୁଜୁରାଟ ଯିବ ଖୋଜିବା ପାଇଁ, ବମ୍ବେ ଯିବ ଖୋଜିବା ପାଇଁ, ଛତିଶଗଡ଼ ଯିବ ଖୋଜିବା ପାଇଁ, ଆମ ଗାଁ ମାଟିରେ ଆମ ପୁଅକୁ ନ ଦେଖି? ମୁଁ ଢେଙ୍କାନାଳ, ଅନୁଗୁଳ, ସୋନପୁର ଜିଲ୍ଲା ବୁଲିକି ଆଜି 3ଟା ରାତିରେ ସକାଳେ ଓହ୍ଲଉଛି। ଚାରିଆଡ଼େ ହାୱା ପଶ୍ଚିମାଞ୍ଚଳରେ ସେ ଘାସିରାମ ମାଝିକି ସବୁ ଦଳକୁ ଛିଣ୍ଡେଇ ଦେବା, କାଶୀରାମ ମାଝିକି ବାଡ଼େଇ ଦେବା। ପଶ୍ଚିମବଙ୍ଗ।